ଦେଖନ୍ତୁ ପ୍ରତିବର୍ଷ ଏହି ଦିନ 14 ନଭେମ୍ବରରେ ବିଶ୍ୱ ସ୍ତରରେ ୱାର୍ଲଡ ଡାଇବେଟିସ୍ ଡେ ହୁଏ, ଯେଉଁଥିପାଇଁ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ, ସଚେତନ ଡାଇବେଟିସ୍ ବିଷୟରେ ସଚେତନ କରିବା ପାଇଁ ଗୋଟେ ଥିମ୍ ନେଇକି ହୁଏ। ଏଇ ବର୍ଷ ବି ଗୋଟେ ଥିମ୍ ନେଇ ବ୍ରିଜିଂ ଦି ଯେଉଁ ବ୍ରେକିଂ ଦି ବ୍ୟାରିୟର୍ସ ଆଣ୍ଡ ବ୍ରିଜିଂ ଦି ଗ୍ୟାପ୍ସ, ମାନେ ଆମେ ଯେଉଁ ଲୋକମାନଙ୍କର ଡାଇବେଟିସ୍ ବିଷୟରେ ଯେଉଁ ଜାଣିବା କିମ୍ବା ଯେଉଁ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଯେଉଁଟା ଯେଉଁ ଅଭାବ ରହୁଛି ତାକୁ କେମିତି ପୂରଣ କରାଯାଉ, ସେ ସମସ୍ତଙ୍କ କ୍ଷେତ୍ରରେ କେମିତି ସେଇଟା ପ୍ରୟାସ କରିବେ, ସେଥିପାଇଁ ପ୍ରୟାସ ରହିଛି। ଆମେ ଏଇ କ୍ଷେତ୍ରରେ କିଛି ଲୋକଙ୍କର ଟେଷ୍ଟିଂ କରୁଛୁ ପ୍ରତିବର୍ଷ, ଯେମିତି ଲୋକମାନଙ୍କର ସଚେତନତା ପାଇଁ ସଚେତନ ବାର୍ତ୍ତା ଦେବା ପାଇଁ ଏ ବର୍ଷ ବି ଯେଉଁ ଥିମ୍ ଅନୁଯାୟୀ ଆମେ ପ୍ରୟାସ କରୁଛୁ, ରାଲି କରୁଛୁ ଏବଂ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛେ ଡାଇବେଟିସ୍ ଗୋଟେ ଦୁଃସାଧ୍ୟ ରୋଗ ନୁହେଁ ଯଦି ଆର୍ଲି ଷ୍ଟେଜ୍ରେ ତାକୁ ଡିଟେକ୍ଟ କରାଯାଏ। ଆପଣ ଏଇଟା ବି ଜାଣିଥିବେ ଯେ 100 ମିଲିୟନ ପାଖା ନିୟୁତ ପାଖାପାଖି ଇଣ୍ଡିଆରେ ଡାଇବେଟିସ୍ ଅଛନ୍ତି, 136 ନିୟୁତ ପାଖାପାଖି ପ୍ରି ଡାଇବେଟିସ୍ ଅଛନ୍ତି ଯେଉଁମାନେ, ସେଥିପାଇଁ ଆମକୁ ଡାଇବେଟିସ୍ର କ୍ୟାପିଟାଲ୍ କହୁଛନ୍ତି। ତେଣୁ ଆଜିଠୁ ଯଦି ଆମେ ସତର୍କ ନ ହେବା, ଯେମିତି ଆପଣ ଜାଣିଥିବେ ଯେ ଡାଇବେଟିସ୍ ମୁଖ୍ୟତଃ ଜୀବନଶୈଳୀର ପରିବର୍ତ୍ତନ ଯୋଗୁଁ ହୋଇଥାଏ, ଯେଉଁଟାକି ମୁଖ୍ୟ ଡାଇବେଟିସ୍ ହୋଇଥାଏ, ତେଣୁ ଆଜିର ଆହ୍ୱାନ ରହିବ ଆମକୁ ଲୋକମାନଙ୍କୁ ଯୁବପିଢ଼ିକୁ ଜୀବନଶୈଳୀ କେମିତି ପରିଚର୍ଯ୍ୟା ପରିବର୍ତ୍ତନ କରିବା ଆଉ ଆମର ମେଦବହୁଳତା କମାଇବା, ପ୍ରତିଦିନ ଏକ୍ସରସାଇଜ। ଦେଖନ୍ତୁ ଡାଇବେଟିସ୍ ପରିସଂଜ୍ଞାନ ଯେତେବେଳେ କୁହାଯାଏ ଯେଉଁ ଟାଇପ୍ 2 ଡାଇବେଟିସ୍, ତା ଯେଉଁଟାକି ଇନ୍ସୁଲିନ୍ ରେଜିଷ୍ଟାନ୍ସ ପାଇଁ ହୋଇଥାଏ, ସେଇଟା ମୁଖ୍ୟତଃ ଏକ୍ସରସାଇଜ୍, ଯୋଗା ଏବଂ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ହିଁ ତାକୁ କରେକ୍ସନ୍ କରାଯାଏ। ସେଇଥିପାଇଁ ଆଜି ଆମର ଏଇ ପ୍ରୟାସ ମଧୁସୂଦନ ପାର୍କ ଠାରୁ ଏଇ ଆମେ ରାଲି କରୁଛୁ ଏବଂ ଲୋକମାନଙ୍କୁ ଏଇଟା ବି ଜଣାଇବାକୁ ଚାହୁଁଛୁ ଯେ ଏକ୍ସରସାଇଜ୍ ଏବଂ ଡାଏଟ୍ ହେଉଛି ମୁଖ୍ୟ ଆୟୁଧ ଯେଉଁଥିରେ ଆମେ ଡାଇବେଟିସ୍କୁ କଣ୍ଟ୍ରୋଲ୍ କରିପାରିବା, ଏବଂ ଆ ମାଧ୍ୟମରେ ଆମେ ଲୋକମାନଙ୍କୁ ଏହା ହିଁ ଦେବାକୁ ଚାହୁଁଛୁ ଯେ ଆର୍ଲି ଡିଟେକ୍ସନ୍ ଗୋଟେ ମଧ୍ୟ ଦରକାର ଅଛି। ଆମେ ଯଦି ଯେତେ ଜଲ୍ଦି ଡାଇବେଟିସ୍କୁ ନିର୍ଣ୍ଣୟ କରିପାରିବା, ଚିକିତ୍ସା କରିବା ଏବଂ ତା'ର କମ୍ପ୍ଲିକେସନ୍କୁ ଚେକ୍ କରିପାରିବା, ସେଇଟା ପାଇଁ ଆଜିର ଏହି ପ୍ରୟାସ। ପ୍ରଥମ କଥା ହେଉଛି ଯାହା ପ୍ରଫେସର ଧର କହିଲେ ଯେଉଁ ଥିମ୍, ମୁଁ ଟିକିଏ ସିମ୍ପ୍ଲିଫାଇ କରିଦେବି। କ'ଣ ସିମ୍ପ୍ଲିଫାଇ କରିବା ନା, ଡାଇବେଟିସ୍ ଆଣ୍ଡ ୱେଲ୍ବିଙ୍ଗ। ତ ଡାଇବେଟିସ୍ ୱେଲ୍ବିଙ୍ଗ ପାଇଁ କ'ଣ ଦରକାର, ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ଘର ଘରକେ ଡାଇବେଟିସ୍, ତ ଘର ଘରକେ କାହିଁକି ଡାଇବେଟିସ୍ ହେଉଛି ନା, ଘର ଘରକେ ବର୍ତ୍ତମାନ ହୋଇଗଲା ଯେ ସମସ୍ତେ ଇକୋନୋମିକାଲି ଏଫ୍ଲୁଏଣ୍ଟ, ଫିଜିକାଲ ଆକ୍ଟିଭିଟି DOWN ଡାଉନ୍, ଡାଏଟ୍ ଦେଖ ସମସ୍ତେ ଫାଷ୍ଟିଂ, ଯେଉଁଗୁଡ଼ାକ ଫାଷ୍ଟ ଫୁଡ଼୍ ସମସ୍ତେ ଖାଇଲେ, ଅଧିକାଂଶ ଏବେ ସୋସାଇଟିରେ ଦେଖିବେ ସମସ୍ତଙ୍କ ଓଭର ୱେଟ୍, ଯେଉଁଟା ପ୍ରଫେସର ଧର ବର୍ତ୍ତମାନ କହୁଥିଲେ ଯେ ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଯଦି ଓଭର ୱେଟ୍ ହେଲେ, ଫିଜିକାଲ ଇନ୍ଆକ୍ଟିଭିଟି ହେଲା ସେମାନଙ୍କର, କାର୍ଯ୍ୟ କିଛି କରୁନାହାନ୍ତି, ଡାଇବେଟିସ୍ ମନ୍ତ୍ର ପାଳନ କରୁନାହାନ୍ତି ଯେ ରାଇଟ୍ ଫୁଡ଼୍ ଖାଇବ, ରାଇଟ୍ ଟାଇମ୍ରେ ଖାଇବ, ଯାହା ଦରକାର ସେ ଫୁଡ଼୍ ଖାଇବ, ହେଭି ଫୁଡ଼୍ ଖାଇବ ନାହିଁ, ଫାଷ୍ଟ ଫୁଡ଼୍ ଖାଇବ ନାହିଁ, ଟିକିଏ 7 ଘଣ୍ଟା ଶୋଇବ, ଟିକିଏ ହସିବ, ଟିକିଏ ହସୁଛନ୍ତି କ'ଣ, ଟିକିଏ ହସିବ। ତ ଏ ଯେଉଁ ଜିନିଷ ଯଦି କରିପାରିବା, ଏ ଯେଉଁ ଘର ଘରେ ଯେଉଁ ଡାଇବେଟିସ୍ ବା ପ୍ରି ଡାଇବେଟିସ୍ ଯେଉଁଗୁଡ଼ାକ ହେଉଛି, ସେଥିରୁ ଆମେ ମୁକ୍ତ ପାଇବା। ଗୋଟିଏ କଥା ମୁଁ କହିବି, ଜଣକୁ ରୋଗ ହେଲେ ପରିଣାମ କ'ଣ, ପରିଣାମ ରୋଗ ହେଲେ ଭଲ ହୋଇଯିବ, ଦ୍ୱିତୀୟ କଥା ମୃତ୍ୟୁ ହେବ, ତୃତୀୟ କଥା ମର୍ବିଡ଼ିଟି ହେବ। ସୋ ରିକଭରି ମୋର୍ଟାଲିଟି ଆଣ୍ଡ ମର୍ବିଡ଼ିଟି, ମର୍ବିଡ଼ିଟି ମାନେ ଜୀବନ ସାରା ଅସ୍ୱାସ୍ଥ୍ୟକର ରହିବ। ତେଣୁ ଡାଇବେଟିସ୍ ହେଲେ ଯଦି ଠିକ୍ ସମୟରେ ଆମେ ଚିକିତ୍ସା କରିବା ନାହିଁ, ଉପଯୁକ୍ତ ଚିକିତ୍ସା କରିବା ନାହିଁ, ଏଫୋର୍ଡେବୁଲ୍ ହେବାକୁ ଦରକାର, ତାକୁ ଏକ୍ସେସିବୁଲ୍ ହେବାକୁ ଦରକାର, ଇକୋନୋମିକାଲ୍ ହେବାକୁ ଦରକାର ଚିକିତ୍ସା, ନହେଲେ ସିଏ ମର୍ବିଡ଼ ହେବ। ମର୍ବିଡ଼ ମାନେ ଡାଇବେଟିସ୍ ଦ୍ୱାରା ଅନେକ କମ୍ପ୍ଲିକେସନ୍ସ ହେବ, କମ୍ପ୍ଲିକେସନ୍ସ ମାନେ ତା'ର ଆଖି ଖରାପ ହେବାରେ, ହାର୍ଟ ଖରାପ ହେବାରେ, କିଡ଼ନି ଖରାପ ହେବାରେ, ନର୍ଭ ହେବେ, ସେଥିରେ ଚଳିବା ସବୁଠୁ କଷ୍ଟଦାୟକ। ଦେୟାରଫୋର୍ ଏ ପେସେଣ୍ଟ ଅଫ୍ ଡାଇବେଟିସ୍ ହି ଲିଭ୍ସ ସର୍ଟର୍, ଇଟ୍ ଏ ଡିସ୍ଗାଷ୍ଟେଡ଼୍ ଆଣ୍ଡ ପେନ୍ଫୁଲ୍ ଲାଇଫ୍। ତାକୁ ପ୍ରତିହତ କରିବା ପାଇଁ ଆମେ ୱାରଲ୍ଡ ଡାଇବେଟିସ୍ ଡେ ପାଳନ କରୁଛୁ ଆଜି 14 ନଭେମ୍ବର। ସାରା ପୃଥିବୀରେ 160 ଦେଶରୁ ଅଧିକ ଲୋକ ଏମାନେ ପାଳନ କରାଯାଉଛି, କାରଣ ଯେ ଡାଇବେଟିସ୍ ବିଷୟରେ ଟିକିଏ ଆମେ ସଚେତନତା କରାଇଦେବା। ହେ ଲୋକମାନେ, ତୁମ୍ଭେ ଆନନ୍ଦରେ ଡାଇବେଟିସ୍ ଥିଲେ ମଧ୍ୟ ୱେଲ୍ବିଙ୍ଗ ଭଲ ଭାବରେ ଜୀବନ ଯାପନ କର। ଡକ୍ଟର ଏସ୍ କେ ମହାପାତ୍ର, ଥ୍ୟାଙ୍କ ୟୁ। ଆଜି ବିଶ୍ୱ ମଧୁମେହ ଦିବସ, ଏଇ ଦିବସରେ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧରଙ୍କର ଏଇ ଯେଉଁ ଉଦ୍ୟମ, ଏକ ସକାରାତ୍ମକ ଉଦ୍ୟମ, ମୁଁ ଆକୁ ଭୂରିଅସୀ ପ୍ରଶଂସା କରିବି। କିନ୍ତୁ ମୁଁ ଆଉ ମଧ୍ୟ ଡକ୍ଟର ଧରଙ୍କୁ କହିବି, ଆସନ୍ତା ଥରକ ଏ ସପ୍ତାହ ପାଳନ କଲାବେଳେ ନିଶ୍ଚିତ ଭାବରେ ଆମର ଭାରତର ଯେଉଁ ରହିଛି ବେଦ ତର୍କଶାସ୍ତ୍ରକୁ ଆପଣ ଜାଣନ୍ତୁ, ଆମର ଜୀବନଚର୍ଯ୍ୟା
ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ଆମେ ସରକାରଙ୍କୁ କେତେକ ପ୍ରସ୍ତାବ ଅଛି। ଏବେ ସ୍କୁଲ ଶିକ୍ଷାରେ ବି ଅଛି, ଆପଣଙ୍କର ଫିଜିକାଲ ଏଜୁକେସନ୍ ବି ସ୍କୁଲ ଶିକ୍ଷାରେ ଅଛି, ଯାହାକି ଆମର ବେଦରୁ ଉଦ୍ଧୃତ କରାଯାଇ ନାହିଁ। ଆମେମାନେ ଏ ବୟସରେ ରାସ୍ତା ଉପରେ ଚାଲି ଜାଗରଣ କରିବା ଅପେକ୍ଷା ଆମର ସ୍କୁଲ ଶିକ୍ଷାରେ ଇଏ ରହିବା ଦରକାର। କିଭଳି ଭାବରେ ଜୀବନଚର୍ଯ୍ୟାକୁ ନେଇକରି ଆମେ ଆଗେଇଲେ ଅର୍ଥନୈତିକ ଦୃଷ୍ଟିକୋଣରୁ ସୁସ୍ଥତା ହୋଇପାରିବା ଏବଂ ଶାରୀରିକ ଦୃଷ୍ଟିକୋଣରୁ ସୁସୁସ୍ଥତା ହୋଇପାରିବା, ସେଥିପାଇଁ ଆମେ ସରକାରଙ୍କୁ ପ୍ରସ୍ତାବ ଦେବା। କାହିଁକିନା ମଣିଷର ସବୁଠୁ ବଡ଼ ହେଉଛି ଜ୍ଞାନ। ଯଦି ଜ୍ଞାନର ପରିସୀମା ବ୍ୟାପ୍ତ ହେବ, ଆମର ବେଦରେ ରହିଛି, ମୁଁ ଆପଣଙ୍କୁ ସମୟ ଯେହେତୁ ଟିକିଏ ଖାଲି କହିଦେଉଛି, ଆପଣ ଋଗ୍ବେଦ କୁହନ୍ତୁ, ଯଜୁର୍ବେଦ କୁହନ୍ତୁ, ସାମବେଦ ଯାହା ବି କୁହନ୍ତୁ, ସବୁଥିରେ ଜୀବନଚର୍ଯ୍ୟା ସମ୍ପର୍କରେ ବର୍ଣ୍ଣିତ ହୋଇଛି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଅନୁରୋଧ କରିବି, ଆମର ଯିଏ ଆସୁଛନ୍ତି ଉତ୍ତର ପିଢ଼ି, ଉତ୍ତର ପୁରୁଷ, ତାଙ୍କୁ ଆମେ କିଭଳି ଭାବରେ ଏ ସମ୍ପର୍କରେ ସଚେତନ କରି, ଅର୍ଥନୈତିକ ଦୃଷ୍ଟିକୋଣ ବିନା ଅର୍ଥରେ କୌଣସି ଜିନିଷ ଚାଲିପାରେ ନାହିଁ। ତେଣୁ ସ୍କୁଲ ଜୀବନରୁ ସେମାନେ ଶିକ୍ଷା ଲାଭ କରିବେ, ରୋଗକୁ କେମିତି ନିରାକରଣ କରିବେ, ସୁସ୍ଥ ଜୀବନଯାପନ କରିବେ, ଅର୍ଥନୈତିକ ଦୃଷ୍ଟିକୋଣରୁ ସୁସ୍ଥତା ରହିବେ। ଏହା ହିଁ ହେଉଛି ମୋର ଆଜିର ସବୁଠାରୁ ବାର୍ତ୍ତା। ତେଣୁ ମୁଁ କହିବି ଯେ ଡକ୍ଟର ଧର ଆସନ୍ତା ଥରକ ନୂତନ ଭାବରେ ଆକୁ ପ୍ରସ୍ତୁତ କରି ଆଗକୁ ଆଗେଇ ନେବେ, ସମାଜ ପାଇଁ ଏକ ଉଦାହରଣ ସାଜି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।